ହ୍ୟାଲୋ ଗାଇଜ୍, ନମସ୍ତେ। କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣ ଭଲ ଥିବେ ବୋଲି ମୋର ଆଶା। ଆଉ ଆଜିର ଖବର ହେଉଛି, ଆଜି ମୁଁ ପହଞ୍ଚିଲି ବାଙ୍ଗଲୋରରୁ। ତାପରେ ପହଞ୍ଚି ସାରିକି ମୋତେ ପୁରା ଜୋରସେ ଟାଇଟ୍ ଲାଗିଥିଲା। ମୁଁ ପହଞ୍ଚିଲି ଭୁବନେଶ୍ୱର। ମୁଁ ଭୁବନେଶ୍ୱର ଏୟାରପୋର୍ଟ, ବାଙ୍ଗଲୋର ଟୁ ଭୁବନେଶ୍ୱର ଆସିଲି, କିନ୍ତୁ 2 ଘଣ୍ଟା, ହାଫ୍ ଆୱାର ମାତ୍ର, ଆଉ ଅଧିକା ଟାଇମ୍ ଲାଗିବନି, କିଛି ନାହିଁ। ତାପରେ କିଏ ଯଦି ମନେକର ଯିବାକୁ ଯଦି ବାଙ୍ଗଲୋର ଚାହୁଁଛ କହିଲେ ମୋତେ କଣ୍ଟାକ୍ଟ କରିବ। ମୁଁ କଣ୍ଟାକ୍ଟ ନମ୍ବର ବି ଦେଇଦେବି। ମୋ ସହିତ ଯିବ ସାଥିରେ, ବାଙ୍ଗଲୋର ଯଦି ଦେଖିବା ପାଇଁ ଚାହୁଁଛ କହିଲେ ମୋ ସହିତ ଯିବ। ଆଉ ମୁଁ ପହଞ୍ଚି ଆସିଲି। ପହଞ୍ଚି ଆସି ସାରିଲା ପରେ ମୁଁ ଏବେ ରୋଷେଇବାସ ସବୁ କଲି, ଖାଇଲି, ପିଇଲି, ତାପରେ ରହିଲି। ଏବେ ଟିକେ ମୁଁ ଆଉ 3-4 ଦିନ ପରେ ରେଷ୍ଟ କରିବି। ତାପରେ ମୋତେ ବି ଏଠର ସେଠିକାର ପାଣି ଆଉ ଏଠିକାର ପାଣି, ସେଇଠି ବର୍ଷା ବି ହେଉନଥିଲା, ଏଇଠି ପ୍ରବଳ ବର୍ଷା ବି ହେଉଛି। ତାପରେ ଡେଇଲି ମୋତେ ଇଏ ହେଇକି ପୁରା ଥଣ୍ଡା ଜ୍ୱର ହେଇଗଲା। ସେଇଥିପାଇଁ ମୁଁ ଡ୍ୟୁଟି ଯିବି କଲି କି ଭାବୁଥିଲି, ଆଉ ଗଲିନି, ରହିଗଲି। ତାପରେ ଯିବି ସୋମବାର କି ମଙ୍ଗଳବାର, ଷ୍ଟାର୍ଟ କରିବା କ୍ଲାସ୍ ଯିବା ପାଇଁ ବି। ଆଉ ଦେଖିକି ସେଇଥିପାଇଁ ମୁଁ ଟିକେ ଆଜି ଦେଖିବା କ'ଣ ଟିକେ କ'ଣ କାମ ଟିକେ କରିବା, ସେଇଟା ମୁଁ ଭାବିଲି। ଆଜି ଆମେ ରୋଷେଇ କଲୁ, ଖାଇଲୁ, ତାପରେ ରହିଲୁ। ତାପରେ ଆହୁରି ମୋ ଭଉଣୀ ଜଣେ, ଆଜି ବହୁତ ଦିନ ହେଇଥିଲା ଚିକେନ୍ ଖାଇନଥିଲି, 2 ମାସ ହେଇଥିଲା। ତାପରେ ଆମେ ଗଣେଶ ପୂଜା ପୁରା ବାଙ୍ଗଲୋରରେ ପୁରା ମାସେ ପାଳିଲୁ। ଆମ ଓଡ଼ିଶାରେ କିନ୍ତୁ ଗୋଟେ ଦିନ ପାଳନ୍ତି, ବାଙ୍ଗଲୋରରେ ପୁରା ଗୋଟେ ମାସ, ପୁରା ମାନେ ଦଶହରା ପର୍ଯ୍ୟନ୍ତ ଗଣେଶ ପୂଜା ପାଳନ୍ତି। ତାପରେ ଗଣେଶ ପୂଜା ପାଳିଲୁ। ତାପରେ ଗଣେଶ ପୂଜା ସରିଲା ପରେ ଦଶହରା ଦିନ ସରିଲା। ତାପରେ ସେଇଦିନ ଆମର ନବରାତ୍ରି ବି ଷ୍ଟାର୍ଟ ହେଇଥିଲା। ସେଇଥିପାଇଁ ଆମେ ଚିକେନ୍ ମଟନ୍ କିଛି ବି ଖାଉନଥିଲୁ, ପୁରା ବନ୍ଦ କରିଦେଇଥିଲୁ ଚିକେନ୍ ମଟନ୍ ଖାଇବାରେ। ତାପରେ ଦଶହରା ସରିକି ଗୋଟେ ଦିନ ମାଛ ରୋଷେଇ କଲୁ। ତାପରେ ବାଙ୍ଗଲୋରରେ ମାଛ ରୋଷେଇ କରିକି ଖାଇଲି, ତାପରେ ପଳେଇ ଆସିଲି। ତାପରେ ଗାଁକୁ ପହଞ୍ଚି ଆସିକି ଆଜି ଚିକେନ୍ ରୋଷେଇ କରିବା କହିକି ମୋ ଦିଦିର ଝିଅ, ତାପରେ ମୁଁ, ତାପରେ ମୋର ଆଉ ଜଣେ ସାନ ଭଉଣୀ, ଏମିତି ହେଇକି ଆମେ ରୋଷେଇ କଲୁ। ତିନି ଜଣ ରୋଷେଇ କରିକି ବହୁତ ଟେଷ୍ଟି ଲାଗିଲା। ଟେଷ୍ଟି ଲାଗିଲା ପରେ ଆମେ ଖାଇଲୁ। କଲର୍ ଟିକେ ଆସିନଥିଲା। ତାପରେ ଚିକେନ୍ ରୋଷେଇ ମାନେ ରେସିପି କେମିତି ବନାନ୍ତି, ସେଇଟା ଟିକେ ଜାଣିପାରିଲୁନି। କେଉଁଟା ପରେ କେଉଁଟା ପକେଇବେ, ସେଇଟା ବି ଜାଣିବା ଦରକାର ନିହାତି। ତାପରେ ରୋଷେଇ କରିକି ଖାଇଲୁ। ତାପରେ ଏଇଠି ଚୁଲିରେ ହିଁ ଖାଲି ହେଇଗଲା ଚିକେନଟା। ଯେତିକି ଆଣିଥିଲୁ, ମାନେ 1 କିଲୋ ଆଣିଥିଲୁ, ଆମେ ପୁରା 6 ଜଣରେ ପୁରା କମ୍ପ୍ଲିଟ୍ କରିଦେଲୁ। ସବୁ ସରିଲା ଚିକେନ ଖାଇବାର। ତାପରେ ସେମିତି ହେଇକି ଏବେ ଟିକେ କ'ଣ କରିବା। ତାପରେ ଏ ସରି, ଆଉ ବହି ଟିକେ ତା ସଜିଆ ବହି ଟିକେ ଏ ଆଣିଦେ ପଳେଇ ତ। ତାପରେ ଏବେ ଟିକେ କ'ଣ କରିବା, ତାପରେ କ'ଣ କରିବି କହିକି ଭାବିଲି। ତାପରେ ସମସ୍ତେ ଜଙ୍ଗଲ ବି ଗଲେ, ଏବେ ଆଉ ଘରେ କିଏ ନାହାନ୍ତି। ମୋର ଜଣେ ସାନ ଭଉଣୀ ଅଛି। ଯଦି ମନେକର ସାନ ଭଉଣୀ ଅଛି, ସାନ ଭଉଣୀକୁ ଯଦି ଦେଖିବା ପାଇଁ ଯଦି ଚାହୁଁଛ, କେବେ ହେଲେ ଦେଖିବ, କିନ୍ତୁ ଏବେ ଦେଖିବ ନାହିଁ। ଏବେ ଟିକେ ଆମେ ଏବେ ଆମର ମୋର ହେଉଛି ଏକ୍ଜାମ୍ ଅଛି, ଏକ୍ଜାମ୍ ଅଛି। ମୁଁ ଏଇଠି ସେକେଣ୍ଡ ଇୟର୍ର ଏକ୍ଜାମ୍ ଅଛି। ସେକେଣ୍ଡ ଇୟର୍ର ଏକ୍ଜାମ୍ ଟିକେ ଦେବା। ତାପରେ ମୋର ଡିସେମ୍ବରରେ ଏକ୍ଜାମ୍ ଅଛି। ଏକ୍ଜାମ୍ ଦେଇ ସାରିବା। ତାପରେ ଏକ୍ଜାମ୍ ଦେଇ ସାରିଲା ପରେ ପୁଣି ରିଟର୍ଣ୍ଣ କରିବା। ମୁଁ ବାଙ୍ଗଲୋରରେ ଜବ୍ କରୁଛି, ମୁଁ ଫାର୍ମାସି ବି କରୁଛି, ୱିଥ୍ ଏଇ କୋର୍ସ ବି କରୁଛି। ଦେଖନ୍ତୁ, ଏଇ କୋର୍ସ ବି କରୁଛି, ୱିଥ୍ ଜବ୍ ବି କରୁଛି। ତାପରେ ଏବେ ଟିକେ ପଢ଼ିବା, ତାପରେ ଭଲରେ ରିଭିଜନ୍ କରିବା। ମାନେ ସେଇଠି ଟିକେ ଟିକେ ତ ପଢ଼ୁଥିଲି, ଆଉ ଏଇଠି ଟିକେ ପୁରା କମ୍ପ୍ଲିଟ୍ କରିଦେବା, ରିଭିଜନ୍ କରିବା। ଡିସେମ୍ବର 4ରୁ ଏକ୍ଜାମ୍ ଅଛି, ଏକ୍ଜାମ୍ ଦେବା। ଏକ୍ଜାମ୍ ଦେଇ ସାରିଲା ପରେ ମୋତେ ମାତ୍ର 2 ମାସ ଛୁଟି ମିଳିଛି, ମାତ୍ର 2 ମାସ। ଆଉ ଛୁଟି ବି ଦେଉନଥିଲେ। ତାପରେ ମୁଁ କହିଲି ସାର୍ଙ୍କୁ, "ସାର୍, ଆଉ ମୋତେ ଛୁଟି ଦରକାର ନିହାତି କମ୍ପଲସରି, ଆଉ ଯିବାକୁ ପଡ଼ିବ।" ଏମିତି କହିଲି। ତାପରେ ଗଲି। ତାପରେ ଯଦି ମନେକର ଏଇଟା ଏକ୍ଜାମ୍ ଯଦି କ୍ଲିୟର୍ କରିବି କହିଲେ, ଦେଖନ୍ତୁ ଏତେ ପୁରା ପାଠ, ଜଣେ କେତେ ପଢ଼ିବ? ଦେଖ, କେତେ ପୁରା ପାଠ ଦେଖ। ଯଦି ବିଶ୍ୱାସ ଲାଗୁନି, ଦେଖ, ଏତେ ପୁରା ପାଠ କହିବାକୁ ନାହିଁ। ଆଉ ଏମିତି ହେଇକି ଖାଲି ବହି ଦେଖିକି ରହିଲେ ହେବନି, ବହିଟାକୁ ପଢ଼ିବାର ଅଛି। ମାନେ ଭଲ ମାର୍କ ଯଦି ରଖିବା ପାଇଁ ଚାହୁଁଛ, ମାନେ ତୁମେ 12 ଘଣ୍ଟା ସକାଳେ ଉଠିବ, ରାତି 4ଟାରେ ଉଠିବ, ତାପରେ ମୁହଁ ଧୋଇବ, ପାଣି ଟିକେ ପିଇବ, ତାପରେ ଯଦି ମନେକର ଟିକେ ବସିବାର ଥିବ କହିଲେ ବସିବ, ତାପରେ ପାଠ ପଢ଼ିବ। 4ଟାରେ ଉଠିକି ଯଦି ପାଠ ପଢ଼ିବ, ପୁରା ମନେ ରହିବ। କାହିଁକି ନା ମାଇଣ୍ଡଟା ପୁରା ଫ୍ରେଶ୍ ହେଇକି ଥିବ ସେ ଟାଇମ୍ରେ, ତାପରେ ସୁନସାନ ବି ଥିବ। ତାପରେ ଏମିତି ତୁମେ ଏନି ଟାଇମ୍ ପଢ଼ିଲେ ବି ନାହିଁ, ତୁମେ ବେଶୀ ନାହିଁ, 6 ଘଣ୍ଟା କିମ୍ବା 7 ଘଣ୍ଟା, ସେତିକିରେ ଯଦି ମାଇଣ୍ଡଟାକୁ ଫ୍ରେଶ୍ରେ ପଢ଼ିବ, ତୁମର ନିଶ୍ଚୟ ଦିନେ ନହେଲେ ଦିନେ କାର୍ଯ୍ୟ ସଫଳ ହେବ। ସେଇଥିପାଇଁ ତୁମେ ଯଦି ଆଗକୁ ପଢ଼ିବା ପାଇଁ କି ଗଢ଼ିବା ପାଇଁ ଯଦି ଭବିଷ୍ୟତ ଚାହୁଁଛ, ମାନେ ନିଶ୍ଚୟ ତୁମେ ଭଲରେ ପଢ଼ାପଢ଼ି କର ଆଉ ଭଲରେ ଏକ୍ଜାମ୍ ଦିଅ, ଭଲରେ କ୍ୱାଲିଫାଇ କର। ତାପରେ ଜବ୍ ଯେଉଁଠି ହେଲେ ବି, ତୁମେ ପ୍ରାଇଭେଟ୍ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ହଉ, ଜବ୍ରେ ସିଲେକ୍ଟ ହେବ। ତାପରେ ବାପା ମା' ବି ବହୁତ ଖୁସି ହେବେ। ତାପରେ ନାଇଁ, ମୋ ଝିଅଟା ଭଲ ପାଠ ପଢ଼ିଲା, ଭଲ ମାର୍କ ଆଣିଲା, ଜବ୍ ପାଇଲା। ସେଇଥିପାଇଁ ଏଇଟା ଯଦି ମନେକର ଫଲୋ କରିବା ପାଇଁ ଯଦି ଚାହୁଁଛ, ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି। ତାପରେ ଅନଲାଇନ୍ ଯଦି କ୍ଲାସ୍ କରିବାକୁ ଚାହୁଁଛ, ମୋ ସହିତ ମୋ କଣ୍ଟାକ୍ଟରେ ରହିବ। ମୁଁ ଅନଲାଇନ୍ ବି କ୍ଲାସ୍ କରୁଛି ଆଉ ଅନଲାଇନ୍ କ୍ଲାସ୍ ବି କରିବି ଆଉ ମୁଁ ସବୁ ବିଷୟ ମୁଁ ଆପଣଙ୍କୁ ଜଣେଇବି। ଆଉ ଆଉ କ'ଣ କହିବି? ଆଉ ହଉ, ରହିଲି ତାହେଲେ ଏତିକିରୁ। ମୁଁ ଯଦି ଭିଡ଼ିଓଟା ଭଲ ଲାଗୁଛି, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଯଦି ମନେକର ଭିଡ଼ିଓ ଭଲ ନ ଲାଗିଲେ, ମୋତେ କମେଣ୍ଟ କରିବ ଆଉ ଜଣେଇବ। ବାଏ, ନେକ୍ସଟ ବ୍ଲଗ୍ରେ ଦେଖିବା।